ବ୍ରହ୍ମପୁର ଏମକେସିଜି ହସ୍ପିଟାଲ ଆଗରେ ମଧ୍ୟ ଘଣ୍ଟ ବାଡ଼େଇକି ଆନ୍ଦୋଳନ କରୁଛନ୍ତି। ଏଇଥିପାଇଁ ଯେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲର ଯେଉଁ ଯେଉଁ ସମସ୍ୟା ଅଛି ସେହି ସମସ୍ୟା ସରକାରଙ୍କ କାନରେ ପଡ଼ୁ ଏବଂ ଘଣ୍ଟ ବାଡ଼େଇକି ଯେଉଁଭଳି ଭାବରେ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ଆମ ସହିତ ସେହି ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ଆଜି ବ୍ରହ୍ମପୁର ଏମକେସିଜି ହସ୍ପିଟାଲର ମୁଖ୍ୟ ଫାଟକ ଆଗରେ ମଧ୍ୟ ସେମାନେ ଧାରଣା ଦେଉଛନ୍ତି, ଘଣ୍ଟ ବାଡ଼ଉଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଭାବରେ ଦାବି ଉପସ୍ଥାପନ କରିଛନ୍ତି। ସୁଧୁରିବା ପରିବର୍ତ୍ତେ ବିଗିଡ଼ି ଯାଉଛି। ତିନି ଥର ବଦଳି ତାଲିକାରେ କେବଳ ବ୍ରହ୍ମପୁର ଏମକେସିଜିରୁ 50% ଡାକ୍ତରଙ୍କ ବଦଳି ହେଉଛି, କେମିତି ଦେଖ? ସିଧାସଳଖ ଭାବେ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତି ରାଜ୍ୟ ସରକାରଙ୍କର ଚରମ ଅବହେଳାର ଏଇଟା ଗୋଟେ ନମୁନା। ଆପଣ ଦେଖୁଛନ୍ତି ଲଗାତାର ଭାବେ ସେମାନେ ଏଠାରୁ ଡାକ୍ତରମାନଙ୍କୁ ବଦଳି କରୁଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଅନ୍ୟ ଡାକ୍ତରଙ୍କୁ ଏଇଟା ନିୟୋଜିତ କରାଯାଉନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲ ସରକାର ଚାହୁଁଛନ୍ତି, ଯେ ସରକାର ଭାବୁଛନ୍ତି ଯେ ଡାକ୍ତର ବିନା ଏଇଟା ହସ୍ପିଟାଲ ଚାଲିପାରିବ। ଆମେ ପଚାରିବାକୁ ଚାହୁଁ, ଜିଲ୍ଲାପାଳକୁ ତୁମେ ନେଇଯିବ, ଜିଲ୍ଲା ଚାଲିବ କି? ଏସପିଙ୍କୁ ନେଇଯିବ, ଏସପି ଜିଲ୍ଲା ଚାଲିବ କି? ଏଣୁ ବିନା ଡାକ୍ତରରେ ମଧ୍ୟ ହସ୍ପିଟାଲ ଚାଲିପାରିବ ନାହିଁ। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣିବାକୁ ଚାହେଁ ଯେ ବର୍ନ କେୟାର ୟୁନିଟ୍, ଯେଉଁଟା ଜଳାପୋଡ଼ା ବିଭାଗ, ଯେଉଁଟା ଦୀର୍ଘ 3 ବର୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ବର୍ନ କେୟାର ୟୁନିଟ୍ ବ୍ରହ୍ମପୁରରେ ହେଇପାରିଲା ନାହିଁ। ହସ୍ପିଟାଲର ସମସ୍ୟା, ବର୍ନ ୟୁନିଟ୍ ଏମିତି ତ ଦାବି ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଟା ମୌଳିକ ସମସ୍ୟା, ଯେମିତିକି ରକ୍ତ ପରୀକ୍ଷା ହେଉ କିମ୍ବା ଜଣେ ଇସିଜି କରିବାକୁ ଯିବ, ସେଇଠି ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, କେମିତି ଆପଣ ଜାଣିଛନ୍ତି? ଶେଷ ଲାଷ୍ଟ 4 ବର୍ଷ ହେଲା ଏଇ ସ୍ଲୋଗାନ ଦେଇକି ଆମେ ଏଇ ଘଣ୍ଟଯାତ୍ରା ମାଧ୍ୟମରେ ସରକାରଙ୍କୁ ସଚେତନ କରାଇଥିଲୁ ଯେ ଦିନକୁ ଦିନ ଏ ଏମସିଜି ମେଡ଼ିକାଲ କଲେଜର ଅବସ୍ଥା ବିପର୍ଯ୍ୟସ୍ତ ହୋଇ ପଳାଇ ଆସୁଛି। କ୍ରମାଗତ ଭାବରେ ଏ ଯେଉଁ ପ୍ରକାର ବିଶୃଙ୍ଖଳା ହୋଇଛି, ଏଥିପାଇଁ ଦାୟୀ ହେଉଛନ୍ତି ଆମ ଜିଲ୍ଲା ପ୍ରଶାସନ। କାରଣ ଏଇଠି ଯଦି ଭଲ ଡକ୍ଟର ନ ରହିବେ, ପିଲା କେମିତି ପାଠ ପଢ଼ିବେ? ଯେଉଁ ପିଲା ପାଠ ପଢ଼ି ଆଗାମୀ ଦିନରେ ଭବିଷ୍ୟତରେ ଗୋଟେ ଡକ୍ଟର ହେବ, ତାକୁ ରେଫରେନ୍ସ କରିବା ପାଇଁ ସିନିୟର ଡାକ୍ତର ନାହାନ୍ତି। ଏ ତ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ରୋଗୀ ଚିକିତ୍ସା କରିବା ପାଇଁ, ରକ୍ତ ପରୀକ୍ଷା କରିବା ପାଇଁ, ମଳ ପରୀକ୍ଷା କରିବା ପାଇଁ ଯଦି ଟେକ୍ନିସିଆନ୍ର ଅଭାବ ରହିବ, ଯଦି ଯାହା କିଛି କାମ ଅଛନ୍ତି ସେମାନେ ରିପୋର୍ଟ ଠିକ୍ ସମୟ ଦେବେନି, ଗରିବ ଲୋକ ଗୋଟେ ଆସିକି ଲଡ଼ିଂ ରହିକି 2-3 ଦିନ ପର୍ଯ୍ୟନ୍ତ ରହୁଛି, ଏ ଯେଉଁ ପ୍ରକାର ଅବ୍ୟବସ୍ଥା, ବର୍ନିଂ ସେଣ୍ଟର ନାହିଁ, ଟ୍ରମା କେୟାର ସେଣ୍ଟର ନାହିଁ, ଇତ୍ୟାଦି ଯେଉଁ ଅବ୍ୟବସ୍ଥା ହେଇଛି, ସେଥିପାଇଁ ସରକାର ଜାଣିଜାଣି ବ୍ରହ୍ମପୁର ବାସୀଙ୍କୁ ଏବଂ ଗଞ୍ଜାମ ଜିଲ୍ଲା ତଥା 7ଟି ଜିଲ୍ଲାର ଲୋକମାନଙ୍କୁ ଯେଉଁ ଇଏ ଭିତରେ ପକାଇଛନ୍ତି। ଆପଣ ଘଣ୍ଟ ବାଡ଼ଉଛନ୍ତି, ଘଣ୍ଟ ବାଡ଼େଇବାର ତାତ୍ପର୍ଯ୍ୟ କ'ଣ? ସରକାରଙ୍କ କାନକୁ ଶୁଭିବ ନା କ'ଣ? ଆମେ ଲୋକଙ୍କର ସଚେତନ କରୁଛୁ ଓ ସରକାରଙ୍କୁ ସତର୍କ କରୁଛୁ ଯେ ଏ ଯଦି ଏ ଅବସ୍ଥା ଚାଲି ରହିବ ତାହେଲେ ଆଗାମୀ ଦିନରେ ବହୁତ ଲୋକେ ବହୁତ ହଇରାଣ ହେବେ। ଲୋକ ହଇରାଣ ହେଲେ ଅଟୋମେଟିକ୍ ସମସ୍ତେ ରାଜରାସ୍ତାକୁ ଆସିବୁ, ଆମର ଆନ୍ଦୋଳନ ଚାଲିବ। ଯେଉଁ ପେସେଣ୍ଟମାନେ ଆଜି ଅଛନ୍ତି ଆପଣମାନେ ଦେଖିଥିବେ, ସକାଳୁ 3ଟାରେ ଆସିକି ଲାଇନ୍ ଲଗାଉଛନ୍ତି, ଟିକେଟ୍ କରିବା ପାଇଁ ସକାଳୁ 4ଟାରେ ଲାଇନ୍ ଲଗାଉଛନ୍ତି, ଅଲ୍ଟ୍ରାସାଉଣ୍ଡ ଦିନକୁ 20ଟା, ଏକ୍ସରେ ଦିନକୁ 20ଟା, କାହିଁକି ହେବ? 24 ଘଣ୍ଟା କାହିଁକି ହେବନି? ହଜାର ହଜାର ପେସେଣ୍ଟ ଏଇଠିକି ଆସୁଛନ୍ତି, ଏଇଠୁ ଯାଇକି ଏଇଟା ଗୋଟେ ବ୍ରହ୍ମପୁରଟା ଗୋଟେ ରେଫରାଲ୍ ହସ୍ପିଟାଲ ହେଇଗଲା। ଏଇଠୁ ପେସେଣ୍ଟ ଯାଇକି ଅନ୍ୟ ଜାଗା ଗଲେ ଏମାନେ କମିଶନ ପାଇବେ ବୋଲି ଏମାନେ ଏଇ ଡକ୍ଟରମାନେ ପଠାଇ ଦେଉଛନ୍ତି। ତାପରେ ଭଲ ଭଲ ଡକ୍ଟର ଯେତେ ସିନିୟର ଡକ୍ଟର ଅଛନ୍ତି, ପାଠ ପଢ଼ାଇବା ପାଇଁ ବର୍ତ୍ତମାନ ବହୁତ ବିପର୍ଯ୍ୟସ୍ତ ହେଇଛି, ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ଏଇ ଡକ୍ଟର ଯେତେବେଳେ ବାହାରକୁ ଯାଇ ଚାକିରି କରିବେ, ସେଠି କେମିତି ଚାକିରି କରିବେ ଆମେ ଜାଣିପାରୁନୁ, ସେଥିପାଇଁ ଏହାର ଶୀଘ୍ର ବ୍ୟବସ୍ଥା କରାଯାଉ। ଯେତେବେଳେ କନ୍ଧମାଳ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାମାନଙ୍କୁ ନେବା, ସେଇଠୁ ରୋଗୀଟିଏ ଯେତେବେଳେ ଆସୁଛି ସେ ଭାବୁଛି ଆମେ ଉନ୍ନତମାନର ଚିକିତ୍ସା ପାଇବୁ, କିନ୍ତୁ ସେଇଠୁ ଏଇଠି ପଳି ଯାଉଛନ୍ତି ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ, ଇଏ ସତ ନା ମିଛ? ନିଶ୍ଚୟ ସାର୍, ନିଶ୍ଚୟ। ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କର ଲୋକ ସଂଖ୍ୟା ସହିତ, ରୋଗୀ ସହିତ, ଡାକ୍ତରମାନଙ୍କର ସମସ୍ତ ସୁବିଧା ନଥିବ, ସେତେବେଳେ ଶିକ୍ଷା ବ୍ୟବସ୍ଥା ଏବଂ ଆପଣଙ୍କର ଆଶା କରି ଶିକ୍ଷା ବ୍ୟବସ୍ଥା ଏବଂ ଆଶା କରି ମେଡ଼ିକାଲ ଯେଉଁ ଜିନିଷ ଥିବ ସେଇ ଜିନିଷ ନାହିଁ। ଆଜ୍ଞା, ମୋର ଦୁଃଖ ଏବଂ ପରିତାପର ବିଷୟ, ଏ ସରକାର ବିଫୋର୍ ଇଲେକ୍ସନ୍ ହୁଏତ ପ୍ରଚାର କରିଦେଲେ ପ୍ରତ୍ୟେକ ଜାଗାରେ ସ୍ୱାସ୍ଥ୍ୟ ପାଇଁ ମାନେ ଅଫିସ ଖୋଲିଯିବ। କୋଠା ତିଆରି ହେଲା କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ଲୋକ ନାହିଁ। ଆଜ୍ଞା, ପିଲା ଥିବେ, ମାଷ୍ଟର ନଥିବ, ମାଷ୍ଟର ଥିବ, ଶିକ୍ଷା ଉପଯୁକ୍ତ ଶିକ୍ଷା ନଥିବ, ତାହେଲେ ଯେମିତି ଶିକ୍ଷାର ଅବସ୍ଥା ହେଉଛେ ସେମିତି ସ୍ୱାସ୍ଥ୍ୟର ଅବସ୍ଥା। ସ୍ୱାସ୍ଥ୍ୟ ଗୋଟିଏ ଏମିତି ଗୋଟିଏ ପ୍ରସଙ୍ଗ, ଏ ପ୍ରାସଙ୍ଗିକତାକୁ ନେଇକି ବିଶେଷ ଭାବେ ବିଗତ କିଛି ଦିନ ହେଲା ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ଏମକେସିଜି ହସ୍ପିଟାଲର ଯେଉଁଭଳି ଭାବରେ ବିଭିନ୍ନ ଚିତ୍ର ଆସୁଛି, ସେ ବଦଳୀକରଣ ହେଉ,
किंबा जो भाव में प्रत्येक विभाग में जो भाव में जो आनुषंगिक व्यवस्था हवा कथा से व्यवस्था कौन सी अवनति घटा ए घटना को लेकिन प्रत्येक स्तर में आंदोलन तेजुची आशा करवा हुए तो सरकार चेतु जो भाव में ब्रह्मपुर एमकेसीजी हस्पिटाल दस दस टी जिलार जमती कि स्वास्थ्य सेवार किसी सुदृढ़ आसीपार कि विकास हो पार ए दिगरे दृष्टि दिंतु ब्रह्मपुर एमकेसीजी हस्पिटाल परिसर रो कैमरा पर्सन शुभेंदु सहित पीतांबर नाहक अर्गस न्यूज।